ପ୍ରଥମରୁ ଆମେ ଜାଣିଥିଲେ ଯେ ବାୟୁରେ ପ୍ରଦୂଷଣ ହେବାର ବିପଦ ରହିଛି। ଯଦିଓ ଆମେ ତାକୁ ଡ୍ରପଲେଟ୍ ଇନଫେକ୍ସନ୍ ଭାବିଛେ, ଯାହାକି ଗୋଟେ ଜଳୀୟ କଣା ଆକାରରେ ଭୂତାଣୁ ହେଉ ବା ପାଟି ବା ନାକରୁ ନିର୍ଗତ ହେଉଥିବା ସିକ୍ରିସନ୍ ହେଉ, ଗୋଟେ ଜଳୀୟ କଣା ଆକାରରେ ସାମ୍ନାକୁ ଆସେ। ତାକୁ ସାଇଜ୍ ଅନୁଯାୟୀ, ସେଇ ଯେଉଁ ଜଳୀୟ କଣାର ସାଇଜ୍ ଅନୁଯାୟୀ, ଯଦି ସେଇଟା 0.5 μ ଅଛି, ସେ କିଛି ବାଟ ଯାଇ ସେକି କରିଯିବ। 0.3 μ ଅଛି, ଆଉ ଟିକିଏ ଅଧିକ ବାଟ ଯିବ। ତାକୁ ନେଇକି ଆମେ ଯେଉଁ ଗାଇଡ଼ଲାଇନ୍ସ କରିଥିଲୁ ଯେ ସୋସିଆଲ ଡିଷ୍ଟାନ୍ସିଂ 1 ମିଟର କରିବା କି 2 ମିଟର କରିବା କି କେତେ ଆମର ଗ୍ୟାପ୍ ରହିବ ଖଟ ଖଟ ଭିତରେ କୋଭିଡ଼ ୱାର୍ଡ଼ରେ, ଏସବୁ ଡିଜାଇନ୍ କରାହେଇଥିଲା। ଆଗରୁ ବି ସନ୍ଦେହ କରାଯାଉଥିଲା, ଯେହେତୁ ବହୁତ ଶୀଘ୍ର ଆମ ରୋଗୀ ସଂଖ୍ୟା ବଢ଼ିଯାଉଛନ୍ତି, ଏ ସମ୍ଭାବନା ଅଛି ଯେ କିଛି ସମୟ ପରିବେଶ ଗୋଟେ ସର୍ଫେସ୍ରେ ବା ଗୋଟେ ଫ୍ଲୋର୍ରେ ହେଉ କି ମାଟରେ ହେଉ, ବହିରେ ହେଉ, ଷ୍ଟିଲ୍ରେ ହେଉ, ନ ଲାଗି ଭୂତାଣୁ କିଛି ସମୟ ବାୟୁରେ ବୁଲିପାରେ, ଏହା ଆମକୁ ସନ୍ଦେହ କରାଯାଉଥିଲା। ତାହା ଏବେ 32 ଦେଶର 249 ଜଣ ବୈଜ୍ଞାନିକ ଏଣ୍ଡ୍ରସ୍ କରିଛନ୍ତି। ଆମର ଏଇ ଆର୍ଟିକଲ୍ ପବ୍ଲିଶ୍ ହୋଇଛି, ଯେଉଁଟାକି ଆମର ଇନଫେକ୍ସିୟସ୍ ଡିଜିଜ୍ ଜର୍ନାଲ୍ରେ। ତାପରେ WHO ତାକୁ ରିଭ୍ୟୁ କରି ଗ୍ରହଣ କରିଛି ଯେ ବାୟୁବାହିତ ହୋଇପାରେ। କେଉଁ ପ୍ରକାର ବାୟୁବାହିତ, ଏ ନୁହେଁ ଯେ ଗୋଟେ ଦେଶରୁ ଆଉ ଗୋଟେ ଦେଶକୁ ସେ ବାୟୁବାହିତ ହୋଇ ଚାଲିଯାଉଛି, କିନ୍ତୁ ଗୋଟେ କ୍ଲୋଜ୍ଡ ରୁମ୍ରେ, ଗୋଟେ ଛୋଟ ରୁମ୍ ଯେଉଁଠିକି ଅନେକ ରୁମ୍ରେ ଅନେକ ଲୋକ ଅଛନ୍ତି, ସେମାନେ ସେ ଭୂତାଣୁଟାକୁ ନିଶ୍ୱାସରେ ନେଇପାରନ୍ତି। ତ ସେଇ ସମ୍ଭାବନାଟାକୁ ଏବେ ପରୀକ୍ଷା କରାଯାଉଛି। ପରୀକ୍ଷା ହେଲା ପରେ ଆମେ ତା ଅନୁଯାୟୀ ଟିକିଏ ଗାଇଡ଼ଲାଇନ୍ର ପରିବର୍ତ୍ତନ କରିବାକୁ ପଡ଼ିବ, ଯେହେତୁ ରୋଗୀ ସଂଖ୍ୟା ବଢ଼ି ଚାଲିଛନ୍ତି, ଏହି ସତର୍କତା ଆମ ପାଇଁ ଆବଶ୍ୟକ। ଆମେ ଯାହା ପ୍ରଥମରୁ କହିଛେ ତାହା ସବୁବେଳେ କହୁଛେ, ଯେହେତୁ ଭୂତାଣୁର ପ୍ରତ୍ୟେକ ଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ଆପଣ ସତର୍କ ରୁହନ୍ତୁ। ପ୍ରଥମ କଥା, ଯେତେ ପାରିବେ ଘରେ ରୁହନ୍ତୁ, ହାତ ଧୁଅନ୍ତୁ ଫ୍ରିକ୍ୱେଣ୍ଟଲି, କାହିଁକିନା ଧରନ୍ତୁ ଆପଣ ଗୋଟେ ଅବଜେକ୍ଟ ଛୁଇଁଲେ, ଗୋଟେ ମୋବାଇଲ ଛୁଇଁଲେ, ଗୋଟେ ପେନ୍ ଛୁଇଁଲେ, ଗୋଟେ ବହି ଛୁଇଁଲେ, ତ ସେ ଭିତରେ ଇନଫେକ୍ସନ୍ ହୋଇଯିବାର ସମ୍ଭାବନା ରହୁଛି। ଆଉ ହାତ ନେଇକି ଯେତେବେଳେ ଆଖି ପାଟି ବା ନାକକୁ ଛୁଉଁଛନ୍ତି, ତାଦ୍ୱାରା ସେ ଭୂତାଣୁ ଦେହ ଭିତରକୁ ଯିବାର ସମ୍ଭାବନା ରହୁଛି। ତେଣୁ ଆମେ ହାତକୁ ବାରମ୍ବାର ଧୋଇବା। ଯେଉଁମାନେ ଆସୁଛନ୍ତି ଆମ ପାଖକୁ, ଭିଜିଟର୍ସ ହୁଅନ୍ତୁ ବା ପେସେଣ୍ଟସ୍ ହୁଅନ୍ତୁ ବା ରିଲେସନ୍ସ ହୁଅନ୍ତୁ ବା କିଛି ଗୋଟେ ବିଜନେସ୍ କାମରେ ଆସୁଛନ୍ତି, ତାଙ୍କୁ ଅନ୍ତତଃ ପକ୍ଷେ 2 ମିଟର ଦୂରରେ ରଖିବା। ହେଲେ ତାଙ୍କ ମୁହଁରୁ, ତାଙ୍କ ନାକରୁ, ତାଙ୍କ ପାଟିରୁ ଭୂତାଣୁ ଆମ ପଟେ ଫୋପାଡ଼ି ହେବାର ସମ୍ଭାବନା ନାହିଁ। ତାପରେ ଆମର ଯେଉଁ ଗ୍ଲୋଭ୍ସ ପିନ୍ଧିବା, ମାସ୍କ ପିନ୍ଧିବା, ବେରିୟର୍ ଜିନିଷ, ତାକୁ ଯଦି ଆମେ କଣ୍ଟିନ୍ୟୁ କରୁଛେ, ତ ନିହାତି ଭାବରେ ଭୂତାଣୁର ରିସ୍କ କମିଯାଉଛି। ଆମେ ଦେଖିଲେ ଯେଉଁମାନେ ସତର୍କ ରହୁଛନ୍ତି, ତାଙ୍କ ପାଖରେ ପ୍ରଦାହର ରିସ୍କ କମିଯାଉଛି। ଯେଉଁମାନେ କଥା ମାନୁନାହାନ୍ତି, ଏପଟ ସେପଟ ବୁଲୁଛନ୍ତି, ସେମାନଙ୍କ ପାଖରେ ପ୍ରଦାହର ରିସ୍କ ବେଶୀ ରହୁଛି। ତେଣୁ ଏଇ ସଜେସନ୍ ମୁଁ ଦେବି, ଯାହାକି ଆମେ ଆଗରୁ ଦେଇଛୁ, ଏଇଟା ବର୍ତ୍ତମାନ ବର୍ଷ ଶେଷ ଯାଏଁ ଏଇ ପରିସ୍ଥିତି କଣ୍ଟିନ୍ୟୁ କରିବ, ତାପରେ ବି କଣ୍ଟିନ୍ୟୁ କରିପାରେ ଆସନ୍ତା ବର୍ଷ ଯାଏଁ। ତେଣୁ ଆପଣ ଜାଣିଛନ୍ତି, ବିଭିନ୍ନ କେରଳ ଭଳି ରାଜ୍ୟ ଆପଣଙ୍କୁ 1 ବର୍ଷ ପାଇଁ ଗାଇଡ଼ଲାଇନ୍ ଦେଇଛନ୍ତି, ଅନେକ ଦେଶ ମଧ୍ୟ ଏବେ ଦେଇଦେଲେଣି ସେମିତି ବର୍ଷ ବର୍ଷ ପାଇଁ ଗାଇଡ଼ଲାଇନ୍। ତ ଏଇ ଯେଉଁ ମାସ୍କ ପିନ୍ଧିବା, ହାତ ଧୋଇବା, ସାମାଜିକ ଦୂରତା ରକ୍ଷା କରିବା, ଏହା ଆମର ଗୋଟେ ଜୀବନଶୈଳୀ ହୋଇଯିବା ଦରକାର। ଓ କେବଳ COVID-19 ପାଇଁ ବା SARS-CoV-2 ପାଇଁ ନୁହେଁ, ତାପରେ ଆଉ ଗୋଟେ ଭୂତାଣୁ ଆସିପାରେ, ତାପରେ ଆଉ ଗୋଟେ ଜୀବାଣୁ ଆସିପାରେ। ତ ପ୍ରତ୍ୟେକ ଯେଉଁ ଇନଫେକ୍ସନ୍ ବା ପ୍ରଦାହର ସମ୍ଭାବନା ରହୁଛି, ତା ପାଇଁ ଆମେ ସତର୍କ ହୋଇଯିବା ଦରକାର, ଆମେ ଇନଷ୍ଟ୍ରକ୍ସନ୍ ମାନିବା ଦରକାର। ତାଦ୍ୱାରା ଆମେ ଆମ ନିଜକୁ ରକ୍ଷା କରିପାରିବା, ପରିବାର, ସମାଜ ଓ ସମସ୍ତଙ୍କୁ ରକ୍ଷା କରିପାରିବା, ଯେଉଁ ସଂକ୍ରମଣର ଆଶଙ୍କାକୁ କମେଇ ପାରିବା। ଏଠି ମୁଁ କହିଦେବାକୁ ଚାହୁଁଛି, ଯେଉଁମାନେ ସୁସ୍ଥ ହୋଇକି ଘରକୁ ଫେରୁଛନ୍ତି, ସେମାନଙ୍କୁ ଆମେ 14 ଦିନର କ୍ୱାରେଣ୍ଟାଇନ୍ ଘରେ ଆଡ଼ଭାଇସ୍ କରୁଛୁ। କିନ୍ତୁ ଦେଖାଯାଉଛି ଅନେକ ଅତି ଗୁରୁତର ଭାବରେ ସେ କ୍ୱାରେଣ୍ଟାଇନ୍କୁ ପାଳନ କରୁନାହାନ୍ତି, ସେ ଭାବୁଛନ୍ତି ଆମେ ସୁସ୍ଥ ହୋଇଗଲୁ। କିନ୍ତୁ ଯେଉଁମାନଙ୍କର କମ୍ ଲକ୍ଷଣ ଅଛି ବା ଲକ୍ଷଣ ନାହିଁ, ସେମାନଙ୍କର ଛାଡ଼ିବା ସମୟରେ ପରୀକ୍ଷା ବି କରାଯାଉନି ଯେ ସେମାନେ ନେଗେଟିଭ୍ ହେଲେ ବୋଲି। ସେମାନେ ଘରେ ଯାଇ ଯଦି ଅନ୍ୟମାନଙ୍କ ସହ ମିଳାମିଶା କରନ୍ତି ଓ ଠିକ୍ ନିୟମ ମାନନ୍ତିନି, ତାଙ୍କଠୁ ଅନ୍ୟମାନଙ୍କୁ ସଂକ୍ରମଣ ହେବାର ବିପଦ ରହୁଛି, ଯାହା ବର୍ତ୍ତମାନ କ୍ଷେତ୍ରରେ ଦେଖାଦେଇଛି ପ୍ରଥମ କଥା। ଦ୍ୱିତୀୟ କଥା, ସେମାନେ ଆଉଥରେ ସଂକ୍ରମଣ ହେବାର କଥା, ଆମେ କୋରିଆ, ଚାଇନା ଓ ବିଭିନ୍ନ ଦେଶରେ ଦେଖିଲୁ, ଭଲ ହୋଇଯାଇଥିବା ରୋଗୀ ମଧ୍ୟ ଭୂତାଣୁ
ର ପଜିଟିଭ ପରେ ହେଲେ, କିନ୍ତୁ ପରେ ଆମର ଗବେଷଣାରୁ ଜଣାପଡ଼ିଲା ଯେ ସେଇ ଭୂତାଣୁ ଆଉ ଥରେ ସଂକ୍ରମଣ କରିନି, ହୁଏତ ଦେହରେ ଥିବା ଆଣ୍ଟିବଡ଼ି କିଛି ମାତ୍ରାରେ ରହିଛି ବା ଭୂତାଣୁର ଆଣ୍ଟିଜେନ୍ କିଛି ମାତ୍ରାରେ ରହିଛି, ତାପରେ ରିପୋର୍ଟ ଦେଇଛି। କିନ୍ତୁ ତାକୁ ବେସ୍ କରିକି ଆମେ ଆଣ୍ଟିବଡ଼ି କେତେ ଦିନ ରହୁଛି, କେଉଁ ପ୍ରକାରର ଇମ୍ୟୁନିଟି ପାସିଭ୍ ବା ଆକ୍ଟିଭ୍ ଇମ୍ୟୁନିଟି ତାହା ଦେଉଛି, ଆମେ ତାକୁ ଦେଖିବାକୁ ପଡ଼ିବ। ଆଉ ସେ ହିସାବରେ ଲୋକଙ୍କୁ ସତର୍କ କରିବାକୁ ପଡ଼ିବ ଯେ ସେମାନେ କ'ଣ ସବୁ ପଦକ୍ଷେପ ନେବା ଦରକାର। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଆମର ହାତ ଧୋଇବା, ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ରଖିବା, ଯେଉଁଟାକି ଆମେ ସାମାଜିକ ଟିକାକରଣ ବା ସୋସିଆଲ ଭ୍ୟାକ୍ସିନେସନ୍ କହୁଛୁ। ଆମ ପାଖରେ ଟିକା ନାହିଁ, ଔଷଧ ନାହିଁ, ତ ଏହି ସତର୍କତା ହିଁ ଆମକୁ ରକ୍ଷା କରିପାରିବ। ଯେଉଁ ସେକେଣ୍ଡ ଇନଫେକ୍ସନ୍ କଥା ବା ସେକେଣ୍ଡ ୱେଭ୍ କଥା, ସିଏ ଆସ୍ତେ ଆସ୍ତେ ଜଣାପଡ଼ିବ। ମୋତେ ଲାଗୁଛି ଡିସେମ୍ବର ସୁଦ୍ଧା ତା'ର ଡାଟା ଆମ ପାଖକୁ ଆସିଯିବ, ଯେତେବେଳେ ଆମେ ଶିରୋ ସର୍ଭେ କରୁଛେ ବା କମ୍ୟୁନିଟି ସର୍ଭେ କରୁଛେ ବା ଗୋଷ୍ଠୀ ସଂକ୍ରମଣର ବା ଗୋଷ୍ଠୀ ରୋଗ ପ୍ରତିରୋଧକ ଶକ୍ତିର ଏଭିଡେନ୍ସ ଖୋଜୁଛେ, ସେ ଭିତରେ ତାହା ଆସିଯାଇପାରିବ।